ଜହରର ହବ୍ ପାଲଟିବାକୁ ଯାଉଛି ଶିଳ୍ପନଗରୀ ଝାରସୁଗୁଡ଼ା। ଧୀରେ ଧୀରେ ଧଳା ଜହରର ଜନ୍ତାରେ ପଡୁଛନ୍ତି ଯୁବପିଢ଼ି। ପୋଲିସର ଦକ୍ଷତା ଉପରେ ପ୍ରଶ୍ନ ଉଠାଇଲେ ଲୋକେ। ଧଳା ଜହର ଏବେ ଯୁବପିଢ଼ିଙ୍କୁ କବଳିତ କରିବା ଆରମ୍ଭ କରି ସାରିଛି। ବହୁ ଯୁବକ ଏହାର କବ୍ଜାରେ ପଡ଼ିବା ସହ ପ୍ରଥଭ୍ରଷ୍ଟ ହୋଇ ସାରିଲେଣି। ଝାରସୁଗୁଡ଼ା ଜିଲ୍ଲା ଧଳା ଜହରର ପେଣ୍ଠସ୍ଥଳୀ ପାଲଟିବାକୁ ଯାଉଛି, ଯାହାକି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚାଞ୍ଚଲ୍ୟ ଖେଳି ଯାଇଛି। ଦିନକୁ ଦିନ ଧଳା ଜହର ସମେତ ଅନ୍ୟାନ୍ୟ ନିଶା କାରବାର ଜିଲ୍ଲାରେ ବୃଦ୍ଧି ପାଇବାରେ ଲାଗିଛି। ଏହାର ଲିଙ୍କ୍ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଲମ୍ବିଥିବାର ଜଣାପଡ଼ିଛି। ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ଛୋଟ ଛୋଟ ବେପାରୀଙ୍କୁ ଗିରଫ କରିବା ସହ ବା ବା ନେଉଛି ପୋଲିସ। ହେଲେ ଧଳା ଜହର କେମିତି ଜିଲ୍ଲାରେ ପ୍ରବେଶ କଲା ଏବଂ ଏହାର ମୁଖ୍ୟ କାର୍ପେଟଦାର କିଏ ଏବଂ ଏହାର ଚେର କେତେଦୂର ଲମ୍ବିଛି, ସେ ସମ୍ପର୍କରେ କୌଣସି ସୂଚନା ନପାଇବା ପୋଲିସର ଦକ୍ଷତା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ଯେନ୍ମାନେ ତାର ବେପାର କରୁଛନ୍ ସେମାନେ ଟିକେ ଚରାଭୂଇଁ ବନେଇ ଦେଲେନ ଅଛେ, ଧୀରେ ଧୀରେ ପଶି ଆସୁଛି ଆମର ଏ ଅଞ୍ଚଳକେ। ଆମେ ଶୁଣୁଥିଲୁ ପହିଲା ଯେ ଏଇଟା ବାହାରେ ହେଉଥିଲା, ବଡ଼ ବଡ଼ ଟାଉନ୍ ମାନକେ ବ୍ରାଉନ୍ ସୁଗର ହେଉଥିଲା, ଏଥିରେ ବଡ଼ ବଡ଼ କାଣ୍ଡ ବି ହେଉଥିଲା। କିନ୍ତୁ ଆଜିକାଲି ଆମର ଝାରସୁଆ ଅଞ୍ଚଳ ହେବାଟା ଗୋଟେ ଦୁର୍ଭାଗ୍ୟଜନକ। ଆଉ ଯେ ନୂତନ ପିଢ଼ି ଆସୁଛନ୍ ସେମାନେ ଯଦି ଆଦି ପଡ଼ିଯିବେ ତାହେଲେ ଏଇଟାକି ଆଦତରେ ପକେଇଦେବେ, ତାହେଲେ ନିଶ୍ଚିତ ଭାବେ ଆମର ଏ ଅଞ୍ଚଳ ବି ବର୍ବାଦ ହୋଇଯିବା। ଆଉ ଏଇଟା ବ୍ରାଉନ୍ ସୁଗରଟା ଗୋଟେ ଏନ୍ତା ଜିନିଷ ହେ, ଥରେ ଆଦତ ପଡ଼ିଗଲା ପରେ ଲୋକ ଛାଡ଼ିନେ ପାରନ୍, ସେଥିଲେ ସେ କ୍ରାଇମ୍ ବି କର୍ବା, ପଇସା ଚୁରାବା ବି, ମାରଧଡ଼ ବି କର୍ବା ରୋଡ଼୍ରେ। ତାହେଲେ ନିଶ୍ଚିତ ଭାବେ ଏଇଟା ଯେନ୍ ପ୍ରବେଶ କରିଛେ ବ୍ରାଉନ୍ ସୁଗରଟା ଆମର ଅଞ୍ଚଳରେ ଗୋଟେ ଅଭିଶାପ। ଜିଲ୍ଲାରେ ଗତବର୍ଷ ମେ 2022ରେ ପ୍ରଥମ 16 ଗ୍ରାମ 940 ମିଲିଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିବା ସୂଚନା ପୋଲିସ ପକ୍ଷରୁ ଦିଆଯାଇଥିଲା। ତା ପରଠାରୁ ଏପର୍ଯ୍ୟନ୍ତ ଅନେକ ଥର ବ୍ରାଉନ୍ ସୁଗାର ଜବତ ହୋଇଛି। ଗତ ବୁଧବାର ପୁଣି ଜିଲ୍ଲାର 6 ଜଣଙ୍କଠାରୁ 15 ଗ୍ରାମ 39 ମିଲିଗ୍ରାମ ବ୍ରାଉନ୍ ସୁଗାର ଧରିବା ସହ ଦେଶୀ ପିସ୍ତଲ ଜବତ କରି କୋର୍ଟ ଚାଲାଣ କରିଛି ପୋଲିସ। ବ୍ରାଉନ୍ ସୁଗରର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ କେଉଁଠୁ ଆସୁଛି, ତାର ଚ୍ୟାନେଲ କେଉଁ କେଉଁ ବାଟ ଦେଇକରି ଆସୁଛି, ଏଠି କେମିତି ପହଞ୍ଚୁଛି, ଯେମିତି ସେଇଟା ଯୁବଗୋଷ୍ଠୀଙ୍କ ପାଖରେ ପହଞ୍ଚି ନ ପାରିବ ସେଥିପାଇଁ ପ୍ରିଭେଣ୍ଟିଭ୍ ଷ୍ଟେପ୍ ମଧ୍ୟ ଆମେ ନେବୁ। 6 ଜଣ ଆମର ପ୍ରାୟ ଲୋକାଲ ଲୋକ, ତ ଏମାନେ କେଉଁଠୁ ଆଣୁଛନ୍ତି ସେ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଆମେ ଇନ୍ଭେଷ୍ଟିଗେସନ୍ ଚାଲିଛି, ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଏବଂ ତାଙ୍କର ଯେଉଁ ରୁଟ୍ ରହିଛି ସେଗୁଡ଼ାକ ମଧ୍ୟ ଭେରିଫାଏ କରିକି କାର୍ଯ୍ୟାନୁଷ୍ଠାନ। ସେଇ ଜାଗାରେ ଆପଣଙ୍କ ମାଧ୍ୟମରେ ଆମର କହିଦେବାକୁ ଚାହେଁ ଯେ ଯେଉଁ ଜାଗାରେ ଏମିତି ଇଲିଗାଲ୍ ଆକ୍ଟିଭିଟି ଚାଲୁଛି ସେମାନେ ଇମିଡ଼ିଏଟଲି ଆମକୁ ଜଣେଇବେ, ଆଉ ଜଣେଇଲା ପରେ ଆମର ତାଙ୍କ ପରିଚୟ ଗୋପନ ରଖାଯିବ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ବ୍ରାଉନ୍ ସୁଗର ଏବଂ ଗୋଟେ ସିଙ୍ଗିଲ୍ ସର୍ଟ ପିସ୍ତଲ, କଣ୍ଟ୍ରିମେଣ୍ଟ ପିସ୍ତଲ। ନିଶା ବେପାରୀ ଇତିମଧ୍ୟରେ ଝାରସୁଗୁଡ଼ାକୁ ନିଶା କାରବାର ପେଣ୍ଠସ୍ଥଳୀ କରି ସାରିଛନ୍ତି। ଗତ କିଛି ଦିନ ମଧ୍ୟରେ ଜବତ ବ୍ରାଉନ୍ ସୁଗର ପରିମାଣକୁ ଲକ୍ଷ୍ୟ କଲେ ଏହା ହିଁ ବୁଝା ପଡ଼ୁଛି। ସାରା ଜିଲ୍ଲାରେ ଅର୍ଥାତ୍ ବ୍ରଜରାଜନଗର ବେଲପାହାଡ଼ ଭଳି ଛୋଟିଆ ସହରରେ ଏହି କାରବାର ନେଟୱାର୍କ ରହିଛି। ଲମ୍ବା ସମୟ ଧରିକି ଏବେ ପୁରା ଚରମ ସୀମାରେ ଯାଇକି ପହଞ୍ଚିଛି ଧଳା ଜହର, ଯେଉଁଟା ଆମେ ଡ୍ରଗ୍ସ କହୁଛୁ। ନିଶାଗ୍ରସ୍ତ ଅବସ୍ଥାରେ ଆଜି ଯୁବ ସମାଜ ଅଛନ୍ତି ଝାରସୁଗୁଡ଼ା ଜିଲ୍ଲାରେ। ଆଜି ଏଠି କମ୍ପାନୀ ବହୁତ ଅଛି କିନ୍ତୁ ସ୍ଥାନୀୟ ଯୁବଙ୍କୁ ରୋଜଗାର ନାହିଁ, ରୋଜଗାରର ଅଭାବ କାରଣରୁ ଆଜି ସମସ୍ତେ ଏଇଠି ନିଶାଗ୍ରସ୍ତ ହେବାରେ ବାଧ୍ୟ ହେଉଛନ୍ତି, ଆଜି ଚରମ ସୀମାରେ ଯାଇକି ପହଞ୍ଚିଛି। ପୋଲିସ ପ୍ରଶାସନର ଆଜି ସେଭଳି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦେଖିବାକୁ ପାଉନାହୁଁ। ଯେଉଁଭଳି ଭାବରେ ପୋଲିସ ତତ୍ପର ହୋଇକି ଆ ପଛରେ ପଡ଼ିବା କଥା, କିଛି ଛୋଟ ମାଛକୁ ଛାଡ଼ିଦେଲେ ବଡ଼ ମାଛକୁ ଧରିବା ପାଇଁ ଏମାନେ ସାହସ କରୁନି କି ପୋଲିସ, ଏଇଟା ଗୋଟେ ବ୍ରଜାଜନଗର ଆଉ ଝାରସୁଗୁଡ଼ା ଅଞ୍ଚଳରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିଶ୍ଚିତ ଭାବରେ ଆଗାମୀ ପିଢ଼ି ପାଇଁ, ଝାରସୁଗୁଡ଼ା ପାଇଁ ଏଇଟା ଗୋଟେ ଅନ୍ଧାରମୟ ସମୟ ଆସିବା ପାଇଁ ଯାଉଛି। ଏବେଠୁ ଆମର ଅନୁରୋଧ ହେଉଛି ପୋଲିସ ପ୍ରଶାସନରୁ, ଜିଲ୍ଲା ପ୍ରଶାସନରୁ ଯଥାଶୀଘ୍ର ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି। ଶିଳ୍ପନଗରୀ ଝାରସୁଗୁଡ଼ାରେ ଚାଲିଛି ଧଳା ଜହର ବେଧଡ଼କ କାରବାର। ପୋଲିସ ବି କିଛି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। କ'ଣ ପାଇଁ ଧଳା ଜହର ମାଫିଆଙ୍କୁ ଧରୁନାହିଁ, ଯାହା ପୋଲିସର ପାରିଆପଣିଆ ଉପରେ ପ୍ରଶ୍ନ ଉଠାଇଛି। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ଅନିଲ ମହାରଣାଙ୍କ ସହ ରବି ନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।